ପ୍ରେମ ଏକ ଅକୁହା ବେଦନା ଭାଗ 2। ଶେଖର ପ୍ରକୃତିସ୍ଥ ହୋଇ ବୁଝାଇ ସୁଝାଇ ସୋନାଲିକୁ ଖୁଆଇ ଦେଇ କହିଲେ, ଚାଲ ମା, ଆଜି ତତେ ତୋ ପାପା ଶୁଆଇ ଦେବେ। ସୋନାଲି କହିଲା, ପାପା, ମାମାର କ'ଣ ହେଇଛି? ମାମା କେବେ ହେଲେ ମୋତେ ଏମିତି କହନ୍ତିନି। ମୁଁ ତ ମୋର ସବୁ ପାଠ ବି କରିଦେଇଛି। ମାମା ମୋତେ ଏମିତି କାହିଁକି କହିଲେ? ଆରେ ମା, ତୋ ମାମା ଥକି ଯାଇଛନ୍ତି। ଦେଖିବୁ ସକାଳେ ମାମା ମନ ଠିକ୍ ହେଇଯାଇଥିବ। ହଉ, ଏବେ ରାତି ହେଲାଣି, ଚାଲ ଶୋଇପଡ଼ିବୁ। ନହେଲେ ପୁଣି ସକାଳୁ ମାମା ଗାଳି ଶୁଣିବାକୁ ପଡ଼ିବ, ଆଉ ତା ସହ ମୋତେ ବି ଶୁଣିବାକୁ ପଡ଼ିବ। ସୋନାଲି କେତେବେଳୁ ଶୋଇଗଲାଣି। ଶେଖର ଖାଇଦେଇ ଆସି ଭାବନାରେ ପଡ଼ିଯାଇଛନ୍ତି। ସୌମ୍ୟା ଖାଇବା ବେଳେ ବି ଅନ୍ୟମନସ୍କ ଲାଗୁଥିଲା। ସତରେ ତାର କ'ଣ ହେଇଛି? ଏମିତି ନୁହେଁ କି ସୌମ୍ୟାକୁ ସେ ସନ୍ଦେହ କରୁଛନ୍ତି, କିନ୍ତୁ ଡର ଯେ ସେ କିଛି ଆଉ ଅସୁବିଧାରେ ପଡ଼ିନି ତ? ନା, ଯାହା କିଛି ଅସୁବିଧା ହେଲେ ସୌମ୍ୟା ଆସି ମୋତେ ଜଣାଏ। ତାହେଲେ ଆଜି ପୁଣି କ'ଣ ହେଲା ତାର? କିଛି ତ ହେଇଛି, ହେଲେ କ'ଣ? ସେ ଏମିତି ବିନା କାରଣରେ କେବେ ବି ରାଗେନି। ଦୀର୍ଘ 8 ବର୍ଷର ସମ୍ପର୍କରେ ସେ କେବେ ବି ମୋତେ କୌଣସି ଅଭିଯୋଗର ସୁଯୋଗ ଦେଇନି। ମୁଁ ଅଫିସ କାମରେ ବ୍ୟସ୍ତ ରହିଲା ବେଳେ ସେ ସବୁ ଭଲ ମନ୍ଦ ବୁଝେ। ଏମିତିକି ଗାଁରେ ରହୁଥିବା ମୋ ବାପା ମାଆଙ୍କ ସବୁ ସୁବିଧା ଅସୁବିଧା ସେ ହିଁ ତ ବୁଝେ। ସକାଳେ ତ ସବୁ ଠିକ୍ ଥିଲା। ତା ସାଙ୍ଗ ଘରୁ ଫେରିଲା ପରେ ଏମିତି କ'ଣ ହେଲା ଯେ? ହଉ, ଯାହା ହେଇଛି ମୁଁ ତା ସହ କଥା ହେଇଯିବି। କିଛି ସମସ୍ୟା ବେଶୀ ହେବା ଆଗରୁ ତାର ସମାଧାନ କରିଦେବା ଭଲ। ଏମିତିରେ ବି ସେ ଏବେ ଥକି ଯାଇଛି। ସକାଳ ହଉ କଥା ହେବି। ହେଇପାରେ ସେ ସକାଳୁ ତା ମୁଡ୍ ଠିକ୍ ହେଇଯାଇଥିବ, ଆଉ ମୁଁ ହିଁ ବେଶୀ ଭାବୁଥିବି। ଘଣ୍ଟାକୁ ଅନେଇଲେ ରାତି 11:30। ସୌମ୍ୟା ବି ଶୋଇପାରିଲାଣି ବୋଧେ। ଶେଖର ବି ଆଉ ବେଶୀ କିଛି ନ ଭାବି ଶୋଇପଡ଼ିଲେ। ହେଲେ ସୌମ୍ୟା ଆଖିକୁ ନିଦ ନାହିଁ। ସେମିତି ପଡ଼ି ରହିଥାଏ। ନିଜକୁ ବହୁ ବ୍ୟସ୍ତ ଲାଗୁଥାଏ। ଖଟରେ ଶୋଇ ଚିନ୍ତା କରିଥାଏ, ମିତା ଘରକୁ ଯାଇ ସେ ଭୁଲ କରିଦେଇଛି। ହେଲେ ସେ କ'ଣ ଜାଣିଥିଲା ଏମିତି ହେବ ବୋଲି? ବିଶ୍ୱାସ ବି ହେଉନି ଏମିତି କିଛି ଘଟିଲା ବୋଲି। କେତେ ଖୁସିରେ ଆଉ କେତେ ଦିନ ପରେ ସେ ତା ସାଙ୍ଗ ଘରକୁ ଯାଇଥିଲା। ମନ ଖୁସି ହେଇଯିବ। ହେଲେ ହେଲା କ'ଣ? ଏ ମଣିଷ ଚାହେଁ କ'ଣ, ହୁଏ କ'ଣ ତା ଜୀବନରେ? ସତରେ ଜୀବନଟା ଏକ ଭସାପତ୍ର ଭଳି ଭାସି ଚାଲିଛି। କେତେବେଳେ କେଉଁ ପାଣି ସ୍ରୋତରେ ତା ଜୀବନ କୋଉ ମୋଡ଼ ନେବ ସେ ନିଜେ ବି ଅଜଣା। ମଣିଷ ଚାହେଁ କ'ଣ, ହୁଏ କ'ଣ? ଏହି ସାମାନ୍ୟ ମୋଡ଼ରେ ଯେ ଜୀବନଟା କେତେ ପରିବର୍ତ୍ତନ ହେଇଯାଏ କେବଳ ଅନୁଭବୀକୁ ହିଁ ଜଣା। ଆଉ ଏ ପରିବର୍ତ୍ତନ ଯେ ତା ଜୀବନରେ କ'ଣ ନେଇ ଆସିବ କିଏ ଜାଣିଛି? ନା, ନିଜକୁ ସମ୍ଭାଳିବାକୁ ପଡ଼ିବ। ଦୃଢ଼ ମନା ହେବାକୁ ହେବ। ମୋ ପରିବାରରେ ମୁଁ ବହୁତ ଖୁସି। ଏତେ ଭଲ ପାଉଥିବା ସ୍ୱାମୀ, ଦେବତା ସମାନ ଶାଶୁ ଶ୍ୱଶୁର, ଜୀବନଟାକୁ ଖୁସିରେ ଭରିଦେବା ପାଇଁ ମୋ ପାଖରେ ମୋ ସୁନାର କଣ୍ଢେଇ। ଆଉ କ'ଣ ସେ ଦରକାର ମୋତେ? ହଁ, ନିଜକୁ ନିଜେ ଆୟତ୍ତ କରିବାକୁ ପଡ଼ିବ। ନିଜକୁ ଯେତେ କହି ବୁଝେଇଲେ କ'ଣ ହେବ? ଆଖି ଲୁହ କିନ୍ତୁ ଯେମିତି ତା ବୋଲ ମାନିବାକୁ ନାରାଜ ଥିଲେ। ମନର ସବୁ ବେଦନା ଓ ଯନ୍ତ୍ରଣାକୁ ସେ ଲୁହରେ ବହି ଚାଲିଥିଲା। ସେ ଟିକେ ଟିକେ ବୁଝି ସାରିଥିଲା ଏ ଲୁହ ତା ପାଇଁ କେତେ ଜରୁରୀ ଅଛି। ଅନ୍ତତଃ ଅକୁହା ବେଦନାର କଷ୍ଟ ଟିକେ ଲାଘବ ହେଇଯିବ। ହଁ, ରାତି ରାତି ଆଖିରୁ ଲୁହ ଝରାଇବା ତା ପାଇଁ ନୂଆ ନଥିଲା। ବହୁତ ଥର ଲୁହ ଝରାଇ ସେ ନିଜ ମନକୁ ଦୃଢ଼ ବି କରିନେଇଥିଲା। ନିଜକୁ ବୁଝେଇ ନେଇ ମନକୁ ପଥର କରିନେଇଥିଲା। କିନ୍ତୁ ଏଥରର ଲୁହ କିଛି ଅଲଗା ଥିଲା। ସେ ନିଜେ ବି ଚାହୁଁନଥିଲା କି ତା ଲୁହ ବନ୍ଦ ହଉ। ଲୁହ ଝରି ଝରି କିଛି ମାତ୍ରାରେ ମନଟା ହାଲୁକା ହେଇଯିବ ସେ ଜାଣିଥିଲା। ଏମିତି କାନ୍ଦି କାନ୍ଦି କେତେବେଳେ ଶୋଇପଡ଼ିଛି ସେ ନିଜେ ବି ଜାଣିନି। ଆଖି ଖୋଲିଲା ବେଳକୁ ବହୁତ ଡେରି ହୋଇଗଲାଣି। ଆରେ, ସୋନାଲି ସ୍କୁଲ ଯିବ ଆଉ ମୁଁ ଶୋଇଛି। ଏ ଆଲାର୍ମ ବି କାହିଁକି ବାଜିଲାନି କେଜାଣି? ପୁଣି ତାର ମନେ ପଡ଼ିଗଲା ସେ ନିଜେ ତ ମୋବାଇଲଟାକୁ ସୁଇଚ୍ ଅଫ୍ କରିଦେଇଛି। ଓଫୋ, ମୁଣ୍ଡଟା ଭୀଷଣ ବିନ୍ଧୁଛି। ପୁଣି ବେଡ୍ର ସାଇଡ଼୍କୁ ଦେଖିକି ଶେଖର ଆଉ କୁନୁ କୁଆଡ଼େ ଗଲେ? ସେ ଆଉ କାଲି ରାତିର କଥା ଭାବିବା ପାଇଁ ଚାହୁଁନଥିଲା। ନିଜକୁ ନିଜେ ପ୍ରସ୍ତୁତ କରି ସକାଳ କାମ ସାରିବା ପାଇଁ ଖଟରୁ ଓହ୍ଲାଉଥିଲା କି ଶେଖରଙ୍କ କଳା ତାଗିଦ, କୁଆଡ଼େ ଯାଉଛ? ତୁମର କିଛି କରିବା ଦରକାର ନାହିଁ କି ଆମ ବାପା ଝିଅ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ହେଲେ କୁନୁ ସ୍କୁଲ ଯିବ, ସୌମ୍ୟା କହିଲା। ମୁଁ କହିଲି ନା କିଛି ଦରକାର ନାହିଁ, ଶେଖର ଜୋର କରି କହିଲେ। ସୌମ୍ୟା ଭାବୁଥାଏ ଶେଖର ଆଉ କିଛି ଜାଣିଦେଲେ କି? ତା ମୁହଁରେ ଚିନ୍ତା ଓ ଭୟ ଉଭୟ ସ୍ପଷ୍ଟ ବାରି ହେଉଥିଲା। ଆଜି ପାଇଁ ଏତିକି।
ପୁଣି ଥରେ ପ୍ରେମ ଏକ ଅକୁହା ବେଦନା ଭାଗ 3 ନେଇକି ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।